Praise Lord, hallelujah. ଆମମାନେ ଏଇ ଦିନମାନଙ୍କରେ ପୁନରୁତ୍ଥିତ ଯୀଶୁଙ୍କ ବିଷୟରେ ଆଲୋଚନା କରି ଆସୁଅଛୁ। ମୁଁ ଆଶା ଓ ବିଶ୍ୱାସ କରେ, ଯେଉଁମାନେ ଗତକାଲିର ମେସେଜ ଦେଖିଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମଧ୍ୟ ପ୍ରଭୁ ଏଇ କଥା ଆମମାନଙ୍କୁ କହୁଅଛନ୍ତି। ଆପଣଙ୍କର ପରିସ୍ଥିତି କେତେ ବଡ଼ ହେଉ, ଆପଣ କି ପ୍ରକାର ସମସ୍ୟାରେ ଯାତ୍ରା କରୁଛନ୍ତି, ଆପଣ ଯଦି ଭୟଭୀତ ଅଛନ୍ତି, ଆପଣ ଯଦି ନିରାଶ ଅଛନ୍ତି, ଆପଣଙ୍କ ସମ୍ମୁଖରେ ପଥର ଅଛି। ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 2 ପଦରୁ ଆରମ୍ଭ କରି ଯଦି ଆପଣ ପଢ଼ିବେ, ସେଟା ଲେଖାଗଲା, ଦୂତ ନେଇ ଆସୁଛନ୍ତି ଆଉ ଯେଉଁ ଭୟଙ୍କର ପରିସ୍ଥିତି ଥିଲା, ଯେଉଁ ପଥର ଥିଲା, ତାକୁ ସେ ହଟେଇ ଦେଉଛନ୍ତି। ହାଲେଲୁୟା। ଆଜି ଆପଣଙ୍କ ଜୀବନରେ ଯେଉଁ ପଥର ଅଛି, ପ୍ରଭୁ ଯୀଶୁ ତାଙ୍କ ଲୋକମାନଙ୍କୁ ପଠାନ୍ତି, ତାଙ୍କ ବାକ୍ୟ ପଠେଇ ସେ ପଥରକୁ ଦୂର କରିବା ପାଇଁ ଚାହୁଁଅଛନ୍ତି। ଆଉ ତାପରେ 3 ପଦ, 4 ପଦ, 5 ପଦ ଲେଖାଗଲା, ଭୟ କର ନାହିଁ, କାରଣ ତୁମେ ଯାହାକୁ ଅନ୍ୱେଷଣ କରୁଅଛ, ସେ ଜୀବିତ ଅଟନ୍ତି ଆଉ ଆପଣଙ୍କ ହୃଦୟରେ ଜୀବିତ ହେବା ପାଇଁ ଚାହୁଁଅଛନ୍ତି। ତୁମେ ଭୟଭୀତ ଅଟ, ତୁମେ ନିରାଶରେ ଅଛ, ତୁମ ସମ୍ମୁଖରେ ପଥର ଅଛି, କିନ୍ତୁ କେହି ଜଣେ ସେ ପଥର ଉପରେ ବସିଛନ୍ତି, ଗଡ଼େଇ ଦେଇଛନ୍ତି। ହାଲେଲୁୟା। ସେଦିନ ଜଣେ ମା ମରୁ ପ୍ରାନ୍ତରରେ ବସିଛନ୍ତି। ନିଜ ପୁଅର ମୃତ୍ୟୁ କେମିତି ଦେଖିବେ, ତେଣୁ ସେ ତାଙ୍କୁ ଗୋଟିଏ ସାଇଡରେ ଛାଡ଼ି ଦେଇଛନ୍ତି। ସେ ଆଗକୁ ଯାଇ ରୋଦନ କରୁଛନ୍ତି, ବିଳାପ କରୁଛନ୍ତି। ମୃତ୍ୟୁର ଭୟରେ ବିଳାପ କରି କ୍ରନ୍ଦନ କଲା ବେଳେ ପରମେଶ୍ୱର ତାଙ୍କ ଦୂତଙ୍କୁ ପଠେଇ କହୁଛନ୍ତି, ହାଗାର, ତୁମେ ଭୟ କର ନାହିଁ, ଆମ୍ଭେ ବାଳକର କ୍ରନ୍ଦନ ଶୁଣିଅଛୁ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରଭାତରେ ଯଦି ଆପଣ ଭୟଭୀତ, ଆପଣ ଯଦି ନିରାଶରେ ଅଛନ୍ତି, ଆପଣ ଯଦି ଭାଙ୍ଗି ପଡ଼ିଛନ୍ତି, ଆପଣ ଆଶା ଶୂନ୍ୟ ହେଇଯାଇଛନ୍ତି, ଆପଣ ଭାବୁଛନ୍ତି ମୋର ସାହାଯ୍ୟ କିଏ କରିବେ, ଏ ପଥରକୁ କିଏ ହଟେଇବେ, କିଏ ମୋର ସମସ୍ୟାର ସମାଧାନକାରୀ ଅଟନ୍ତି, ଏ ବାକ୍ୟ ଆପଣଙ୍କ ପାଇଁ। ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। କେହି ଜଣେ ମୃତ୍ୟୁରୁ ବିଜୟ ହେଇଛନ୍ତି, ମୃତ୍ୟୁର ନାଉଡ଼କୁ ଭାଙ୍ଗିଛନ୍ତି। ଆଉ ତାହାଙ୍କୁ ଯଦି ଆମେ ବିଶ୍ୱାସ କରୁ, ସେ ଆମମାନଙ୍କୁ କହୁଛନ୍ତି, ଏ ମୃତ୍ୟୁର ବନ୍ଧନରୁ ବାହାର କରି ପଥରରୁ ଆମେ ତୁମ ପାଇଁ ପାଣି ବାହାର କରିବା, ମୃତ୍ୟୁରୁ ଜୀବିତ କରିବା। କାରଣ ଆମେ ଜୀବନ, ଆମେ ପୁନରୁତ୍ଥାନ ଜୀବନ। ଯୋହନ ତାର 11 ଅଧ୍ୟାୟ 25 ପଦରେ ଗୋଟେ ହତଭାଗା ଫ୍ୟାମିଲି, ଭାଙ୍ଗି ପଡ଼ିଥିବା ଫ୍ୟାମିଲିରେ ପ୍ରଭୁ ଯୀଶୁ ଏଇ କଥା କହୁଛନ୍ତି, ଯଦ୍ୟପି ସେ ମରେ ତଥାପି ବଞ୍ଚିବ। କାରଣ ଆମମାନଙ୍କର ଯୀଶୁ ପୁନରୁତ୍ଥିତ ଯୀଶୁ ଅଟନ୍ତି। କ'ଣ ଆଜି ଭୟଭୀତ ଆପଣ? କ'ଣ ଆଜି ନିରାଶ ଆପଣଙ୍କର ସମସ୍ୟାକୁ ନେଇ? କେହି ଜଣେ ଆପଣଙ୍କୁ କହୁଛନ୍ତି, ଭୟ କର ନାହିଁ, ତୁମ ପାଇଁ ପଥର